ଖାଦ୍ୟର ପିପାସା କାହାର ମନରେ ଆଉ କାହାର ମନରେ ଧନ ପାଇଁ ପିପାସା କାହାର ପିପାସା କ୍ଷମତା ଲାଳସା କାହାର ପିପାସା ଜ୍ଞାନ ଜୀବନରେ ଶହେଟି ସାଥୀ ବନ୍ଧୁ ନୁହେଁ ଗୋଟିଏ ହୃଦୟକୁ ବୁଝିପାରୁଥିବା ସାଥୀ ବା ବନ୍ଧୁଟିଏ ଦରକାର ଯିଏକି ସୁଖରେ ଦୁଃଖରେ ସାଥିରେ ଥିବ ଲୋଭ ଓ କାମନା ଯେତେବେଳେ ପ୍ରଚଣ୍ଡ ଭାବରେ କବଳିତ କରୁଛି ସେତେବେଳେ ଶ୍ମଶାନ ଯାଇ କିଛି ସମୟ ଦାହ ହେଉଥିବା ଶବକୁ ଦେଖ କାଲି ଯିଏ ଶବକୁ ମୋର ମୋର କହି ଅକ୍ତିହାର କରୁଥିଲା ଯେଉଁ ଚର୍ମ ଆକର୍ଷଣରେ ସେ ନିଜେ ବି ନିଜ ପ୍ରତି ଆକର୍ଷିତ ହେଉଥିଲା ଆଜି ତା ଅଙ୍ଗରୁ ସେହି ଚର୍ମ ଓ ମାଂସ ସବୁ କେମିତି ମହମ ପରି ତରଳି ତାକୁ ତ୍ୟାଗ କରୁଛନ୍ତି ବୁଝିଯିବ ଜୀବନର ମୂଲ୍ୟ ସୁନରେ ସୁନ ମିଶିଲେ ସୁନ ଫେରିଲେ ବି ସୁନ ଜୀବନ ଏକ ମିରର ସଦୃଶ୍ୟ ସେ ତୁମକୁ ଚାହିଁ ହସିଥାଏ ଯେତେବେଳେ ତୁମେ ତା ଆଗରେ ଠିଆ ହୋଇ ହସିଥାଅ ଶୁଭ ସକାଳ।